ମୁଁ ତୋତେ କାଙ୍କା ଦେଇଛି ମୁଁ ଯାହା କହିବି ତୁ ଠିକ୍ ସେଇଆ କରିବୁ ବାସ୍ କହିଲେ ବସିବୁ ଉଠ୍ କହିଲେ ଉଠିବୁ ପାଇଲିନି ମୁଁ ଦରକାର ନାହିଁ ମୋ ସେ ମିଛ ମିଛ ଦରକାର ନାହିଁ 50 ପୁରୁଷ ମୋ ଚାଲି ଦିଅ ମତେ ମୋ ରାସ୍ତାରେ ଯିବାକୁ ଦିଅ ବୁଝିକି ଆମ ଟଙ୍କା ଫେରିଦେବି ମୁଁ ଆପଣଙ୍କର ଟଙ୍କା ମତେ ଯିବାକୁ ଦିଅନ୍ତୁ ଆମେ ଚରବାସ୍ ଆରେ ହୋଶି ଭଗବାନୀ ଆଉ আমাদের পড়ছে আমার পড়ছে বিহার এই বিহারি বঙ্গলা কোথায় কি আছে সেও কাম করতে ফেরি পারে সিধা যায় সিধা গেলে আরে এইটা তো কপাল রেখা আছে অন্তত চাচা চাচা মতে ছাড়ি দিও মতে ଯିବାକୁ ଦିଅନ୍ତୁ ଆମେ ଚୁପ କରିବ ସାର୍ ଛାଡ଼ି ଦିଅନ୍ତୁ ମୁଁ ଯିବି ଆରେ ନାଇଁ ବେ ଏ ବିହାରୀ ଖାଇନି ଖା ଆରେ କଣ କହିଲେ ଅଂଶା ମାଉସୀ बहुत इच्छा नहीं खोलालो मुझे मरने को नष्ट कर